आज म आपण मैले ओडिया रचना नारी सशक्तिकरण यहाँ पूर्व जति सबै सब्सक्राइब गरिना कि प्लीज सब्सक्राइब आरंभ गरिन आरम्भ रचना नारी सशक्तिकरण प्रथम उपक्रम नारी सशक्तिकरण अर्थ हो नारी प्रतिभार प्रतिभार उपयोगी सामाजिक प्रगति प्रगतिको तरान्वित गराइवा बहु प्रतिभार अधिकारिणी नारी हुँ पुरुष प्रधान समाज सम उपयोगार सुजुक पापु ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସେମାନଙ୍କୁ ସଂଗଠିତ କରି ସେମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା ନାରୀ ସଶକ୍ତିକରଣର ଏକ ମୁଖ୍ୟ ଉଦ୍ଦେଶ୍ୟ ନାରୀ ସୃଷ୍ଟିର ମୂଳଧାର ମନୁ କହିଥିଲେ ଯତ୍ନାଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ଦେବତା ଅର୍ଥ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନଙ୍କର ଆବିର୍ଭାବ ଘଟିଥାଏ ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ ପରିବାର ପରିଚାଳନାରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଜନନୀ ଜାୟା ଓ ଭଗିନୀ ବିଭିନ୍ନ ରୂପରେ ନାରୀ ତାର ବହୁମୁଖୀ ଭୂମିକା ନିର୍ବାହ କରିଥାଏ କିନ୍ତୁ ଏହା ସତ୍ତ୍ୱେ ଏ ଯାବତ୍ ନାରୀ ସେମାନଙ୍କର ପ୍ରକୃତ ଅଧିକାର ପାଇପାରିନାହାନ୍ତି ଏବେ ବି ନାରୀ ପୁରୁଷଙ୍କ ତୁଳନାରେ ଅବହେଳିତ ଆମର ନେତା ବୁଦ୍ଧିଜୀବୀଗଣ ଭାଷଣରେ ନାରୀଙ୍କ ଦାବି ଅଧିକାର ସମାନତା ଓ କ୍ଷମତା ସମ୍ପର୍କରେ ବଡ଼ ବଡ଼ ଭାଷଣ ଦେଉଥିଲେ ହେଁ କାର୍ଯ୍ୟକ୍ଷେତ୍ରରେ ଠିକ୍ ବିପରୀତ ଆଚରଣ କରୁଛନ୍ତି ଯେପରି ଯୌତୁକ ସମସ୍ୟା ନାରୀମାନଙ୍କ ପ୍ରତି ସମାଜର ହେୟ ଦୃଷ୍ଟିକୁ ପ୍ରତିପାଦିତ କରିଥାଏ ଆମେ ଭୁଲିଯାଉ ଯେ ପୁରୁଷର ସୃଷ୍ଟି ସୃଷ୍ଟିକର୍ତ୍ତୀ ନାରୀ ନାରୀ ନଥିଲେ ସମାଜରେ ପୁରୁଷର ଜନ୍ମ ଅସମ୍ଭବ ହୋଇପଡ଼ା ଏହା ସହିତ ପୁତ୍ର ସନ୍ତାନଟି ଜନ୍ମ ହେଲେ ଗୃହରେ ଯେପରି ଆନନ୍ଦ ଉଲ୍ଲାସ ଖେଳିଯାଏ କନ୍ୟା ସନ୍ତାନ ଜନ୍ମକ୍ଷେତ୍ରରେ ତାହା ହୁଏ ନାହିଁ କାରଣ ପରିବାର ଲୋକେ ଭାବନ୍ତି ଝିଅ ଜନ୍ମ ତ ପରଘରକୁ ସେଥିପାଇଁ ଝିଅମାନଙ୍କୁ କମ୍ ପାଠ ପଢ଼ାନ୍ତି କିମ୍ବା ଅଧା ପାଠ ପଢ଼ାରୁ ବନ୍ଦ କରନ୍ତି ସେଥିପାଇଁ ଆଜି ନାରୀ ପ୍ରଗତି ଧୀରେ ଧୀରେ ସ୍ୱପ୍ନ ହୋଇପଡ଼ୁଛି ଆସନ୍ତୁ ଜାଣିବା ଶେଷ କଥା ବିଷୟରେ ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଗୋଟିକର ଅଭାବରେ ଆମର ସାମାଜିକ ଜୀବନ ଓ ପାରିବାରିକ ଜୀବନ ପଙ୍ଗୁ ହୋଇପଡ଼ିବ ସେଥିପାଇଁ ନାରୀ ସଶକ୍ତିକରଣର ଆବଶ୍ୟକତା ରହିଛି ନାରୀମାନେ କୌଣସି ଗୁଣରେ ପୁରୁଷଙ୍କ ଠାରୁ କମ୍ ନୁହନ୍ତି ଏପରି ଚିନ୍ତାଧାରା ସମାଜରେ ଉଦ୍ରେକ ହେବା ଆବଶ୍ୟକ ଏଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ଉଣେଇଶହ ତିନି ମସିହା ମାର୍ଚ୍ଚ ଆଠ ତାରିଖରେ ଏକ ନାରୀ ଜାଗରଣର ସୂତ୍ରପାତ ହୋଇଥିଲା ବର୍ତ୍ତମାନ ସମଗ୍ର ବିଶ୍ୱରେ ମାର୍ଚ୍ଚ ଆଠ ତାରିଖକୁ ମହିଳା ଦିବସ ବା